नमस्कार दर्शक बंधु उर्मी एंटरटेनमेंट रा पवित्र पाला आगणा को मु प्रियंका आपण मानको स्वागत जणाउछि। प्राचीन सांस्कृतिक कार्यक्रम रा ओडिया पाला आमर एही कस्तुरी कार्यक्रम रे Thank you.
Thank you.
Yeah.
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।